ହାଏ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଆପଣମାନେ ସମସ୍ତେ ଫ୍ଲିପକାର୍ଟ ଜାଣିଥିବେ ଆଉ ଫ୍ଲିପକାର୍ଟରେ ଜବରଦସ୍ତ ମୁଁ ଅଫର୍ କହିବାକୁ ଯାଉଛି। ତ ନର୍ମାଲି ଆପଣ ଫ୍ଲିପକାର୍ଟ ପେଜ୍ ଓପନ୍ କରିବେ ତ ଏଇଠି ମୋବାଇଲ୍ ଲେଖାହେଇଛି, ତ ମୋବାଇଲ୍କୁ ଆସିଯିବେ। ତ ମୋବାଇଲ୍କୁ ଆସିଲା ପରେ ତଳକୁ ତଳକୁ ମଧ୍ୟ ଆସିବେ, ଦେଖିବେ ବହୁତ ସାରା ତ ମୋବାଇଲ୍ ଅଛି। ତା ଭିତରୁ ଯେଉଁଟାକି ମୁଁ ଆପଣଙ୍କୁ କହିଲି 855 ଟଙ୍କାରେ, ସେଇଠି ମଧ୍ୟ ଆପଣ ତଳକୁ ଆସିବେ। ତ ଦେଖିପାରିବେ ଏମିତି ତଳକୁ ଆସିଲା ପରେ ନର୍ମାଲି ଆପଣ ସମସ୍ତେ MI ମୋବାଇଲ୍ ତ ଜାଣିଥିବେ, ଆଉ ଏଇ MIରେ ଏକ ନୂଆ ଫୋନ୍ ଲଞ୍ଚ ହେବାଯାଉଛି, K20 ଆଉ ଗୋଟେ K20 Pro, ଦୁଇଟି ଫୋନ୍ ଲଞ୍ଚ ହେଉଛି। ତ ଦେଖିପାରୁଥିବେ କୋଡ଼ରେ ମଧ୍ୟ ଲେଖିଦେଇଛି ଲଞ୍ଚିଂ 17 ଜୁଲାଇ। ତ ଏଇଠି ଯେତେବେଳେ ଆମେ କ୍ଲିକ୍ କରିବା ଆପଣଙ୍କ ସାମ୍ନାରେ କିଛି ଏମିତି କିଛି ଓପନ୍ ହେଉଛି, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଆଲଫା ସେଲ୍ ଚାଲିବ, ଯେଉଁଟାକି ନର୍ମାଲି ତ ଆପଣ ସମସ୍ତେ ଜାଣିଲେ 17 ତାରିଖ ଲଞ୍ଚ ଅଛି, କିନ୍ତୁ ତା ପୂର୍ବରୁ ଗୋଟେ ଆଲଫା ସେଲ୍ ଯେଉଁଟାକି ଆପଣ ଦେଖିପାରୁଥିବେ କୋଡ଼ରେ 12 ତାରିଖରେ 12 ତାରିଖରେ ଆଲଫା ସେଲ୍ ଚାଲିବେ। 12 ତାରିଖ ଦିନ ହିଁ ଆପଣଙ୍କ ଫୋନ୍ ନେଇପାରିବେ, ବହୁତ ବଢ଼ିଆ ଫ୍ଲାଗସିପ୍ ଫୋନ୍, AI ଟ୍ରିପଲ୍ କ୍ୟାମେରା, ପପ୍ଅପ୍ ସେଲ୍ଫି, ତ ବହୁତ କିଛି ମିଳୁଛି, ଆପଣ ଚାହିଁଲେ ଏସବୁ ଦେଖିପାରିବେ। ତା ସହିତ ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସେନ୍ସର୍ ବି ମିଳୁଛି। କିନ୍ତୁ କଥା ହେଲା ଆପଣ କିପରି ଏହାକୁ 855 ଟଙ୍କା ପାଇବେ ନା, ଏଇ ଯେଉଁ ଦେଖିପାରୁଥିବେ ଆପଣ ଆଲଫା ସେଲ୍ ଚାଲିବ 12 ତାରିଖ ଲେଖା ହେଇଛି, ତ ଏଇଠି ଆପଣ କ୍ଲିକ୍ କରିବେ, ବାସ୍ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। 12 ତାରିଖ ଦିନ ଆପଣଙ୍କ ନେମ୍ ମେଲ୍ ଆଇଡ଼ି ଦେବେ, ଆପଣଙ୍କୁ ସେତେବେଳେ ପଇସା ଦେବାକୁ ପଡ଼ିବ। ଦେଖନ୍ତୁ ନେମ୍ ମେଲ୍ ଆଇଡ଼ି ଫୋନ୍ ନମ୍ବର ଦେଇକି ସବମିଟ୍ କରିନେବେ, ଆଉ ଆପଣଙ୍କୁ ମଧ୍ୟ ସେହିଦିନ ହିଁ 855 ଦେଇ ଫୋନ୍କୁ ନେଇପାରିବେ। ତ ଆପଣଙ୍କୁ ବିଶ୍ୱାସ ହେଉନି ନା, ତ ଦେଖନ୍ତୁ ମୁଁ ଆପଣଙ୍କ ସାମ୍ନାରେ କିଛି ଜି ବିଜନେସ୍ର ୱେବସାଇଟ୍ ଓପନ୍ କରି ଦେଖନ୍ତୁ କ'ଣ ଲେଖା ହେଇଛି, ୱାଓ ବାଏ ରେଡ଼ମି K20 ସିରିଜ୍ ସ୍ମାର୍ଟଫୋନ୍ ଜଷ୍ଟ 855 ଟଙ୍କା ଏଭେନ୍ ବିଫୋର୍ ଲଞ୍ଚ, ମାନେ ଲଞ୍ଚ ହେବା ପୂର୍ବରୁ ଆପଣ 855 ଦେଇ କିଣିପାରିବେ। ତା ସହିତ ମଧ୍ୟ ଇଏ ଗୋଟିଏ ୱେବସାଇଟ୍ ନୁହେଁ, ବହୁତ ସାରା ମଧ୍ୟ ୱେବସାଇଟ୍ ଅଛି, ତ ଆପଣ ଚାହିଁଲେ ସେସବୁ ୱେବସାଇଟ୍ ମଧ୍ୟ ଯାଇକି ଭିଜିଟ୍ କରି ଦେଖିପାରିବେ, ତା ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଇଏ ଏକ ଆଉ ଏକ ୱେବସାଇଟ୍, ସେଠି ଡିଜିଟ୍, ତ ସେଠି ମଧ୍ୟ ଲେଖିଦେଇଛି କହିବାରେ ରେଡ଼ମି K20 ଆଣ୍ଡ K20 Pro ପ୍ରି ଲଞ୍ଚ ଆଲଫା ସେଲ୍, ଯେଉଁଟାକି ଆପଣ ଜୁଲାଇ 12 ତାରିଖ ଦିନ 855 ଦେଇ କିଣିପାରିବେ। ତ କଥା ହେଲା 855 ଟଙ୍କା ଫୋନ୍ର ଅରିଜିନାଲ୍ ପ୍ରାଇସ୍ କି, ଏଇ ଯେଉଁ 855 ଦେଇ ଆପଣ ଖାଲି ସେ ଫୋନ୍କୁ ନେଇପାରିବେ, ବାକି ଫୋନ୍ର ପ୍ରାଇସ୍ ଯାହାକି ଆପଣଙ୍କର ଆସିବ 17-18 ହଜାର ଭିତରେ ଆସିବ ବୋଲି ଏମିତି କିଛି ମିଳୁଛି ନ୍ୟୁଜ୍, ତ ସେଇ ଯେଉଁ ବାକି ରେଷ୍ଟ ପଇସା ଆପଣଙ୍କୁ ସେତେବେଳେ ଦେବେ, ବାସ୍ ଫୋନ୍ଟିକୁ ନେବେ, କିନ୍ତୁ ଆପଣ 855 ଦେଇକି ବୁକ୍ କରିପାରିବେ ଏଇ ଫୋନ୍କୁ। ତା ସହିତ ସବୁଠୁ ଆଉ ଏକ ବଢ଼ିଆ କଥା, ବହୁତ ଜଲ୍ଦି ଆପଣମାନେ ସମସ୍ତେ ଟେକ୍ନୋ ମୋବାଇଲ୍ ଜାଣିଥିବେ, ଯାହାକି ଧୀରେ ଧୀରେ ଯେଉଁଭଳି ନର୍ମାଲି ଆଗରୁ ନଥିଲେ ବି ଏବେ ଏବେ ପୁରା ଇଣ୍ଡିଆ ମାର୍କେଟକୁ ଆସିସାରିଲାଣି। ଟେକ୍ନୋର Phantom 9 ଅଲରେଡ଼ି ଲଞ୍ଚ କରିଛି ଆସନ୍ତାକାଲି ଜୁଲାଇ 10 ତାରିଖରେ। AI ଟ୍ରିପଲ୍ କ୍ୟାମେରା ସହିତ ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସେନ୍ସର୍ ମିଳୁଛି, ଆଉ ସବୁଠୁ ବଢ଼ିଆ କଥା ଆପଣଙ୍କ ପାଇଁ କି ଯେଉଁ ଟେକ୍ନୋ ଲଞ୍ଚ କରୁଛି କାଲି ଦିଲ୍ଲୀର ଇଭେଣ୍ଟ ଅଛି, ଯେଉଁଟାକି ଦିଲ୍ଲୀ ଇଭେଣ୍ଟ ପାଇଁ ଅଲରେଡ଼ି ମୁଁ ଯାଉଛି, ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ଦେଖାଇଦେବି କି ଦିଲ୍ଲୀର ଇଭେଣ୍ଟରେ ଅଲରେଡ଼ି ପ୍ରଥମ ଥର ପାଇଁ ରେକର୍ଡ଼ କହିଲେ ଚଳିବ କି କେହି ଜଣେ ଆମ ଓଡ଼ିଶାରୁ ଲୋକ ଯେତେବେଳେ ମୋବାଇଲ୍ କିଛି ଲଞ୍ଚ ହେଉଛି ତା'ର ଇଭେଣ୍ଟ ବି ମଧ୍ୟ ଯାଇପାରୁଛି। ତ ବହୁତ ଜଲ୍ଦି ଆଜି ଫ୍ଲାଇଟ୍ ଅଛି, ମୁଁ ନିଶ୍ଚିତ ଯିବି, ଆଉ ତା ସହିତ ଆପଣମାନେ ସମସ୍ତଙ୍କୁ ଦେଖାଇଦେବି କାଲି ଟେକ୍ନୋର ଲଞ୍ଚ ହେବାକୁ ଯାଉଛି ଏଇ Phantom 9, ଯେଉଁଟାକି ଲଞ୍ଚ ଇଭେଣ୍ଟରେ ଆମକୁ ଇନଭାଇଟ୍ କରାଯାଇଛି। ତ ଫଟାଫଟ ଭିଡ଼ିଓକୁ ତ ଲାଇକ୍ କରିଦିଅନ୍ତୁ ଆର ଏଇ ଖୁସିରେ, ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାବାଏ।